ସ୍କୁଲ ମାନକେ ଦୁର୍ବଳିଆ ଭିତ୍ତିଭୂମି ନାଇନ ଦରକାର ହିସାବେ ମାଷ୍ଟର ଭଲ ପାଠପଢ଼ା ସଙ୍ଗେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଇ ଦାୟିତ୍ୱ ହେଉଛେ ରାଜ୍ୟ ସରକାରଙ୍କ ହେଲେ କେନ୍ସି ରୂପରେ ସରକାରଙ୍କ ନଜର ନାଇନ ଖାଲି ସ୍କୁଲର ଆର୍ ସ୍ମାର୍ଟ କ୍ଲାସରୁମ୍ କରିକି ଠିକାଦାର ପୋଷୁଛନ୍କେ ରାଜ୍ୟ ସରକାର ଦେଖୁନି ରିପୋର୍ଟ ଅନ୍ଧାରେ ପଲାବାକି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କେନ ମାଷ୍ଟର ଥିଲେ ଦୁର୍ବଳିଆ ଭିତ୍ତିଭୂମି ଆରୁ କେନ ମଜବୁତ ଭିତ୍ତିଭୂମି କି ନାଇନ ମାଷ୍ଟର ବେଫିକର ରାଜ୍ୟ ସରକାର ଛୁଚା ପ୍ରଚାର୍ଥୀ ବ୍ୟସ୍ତ ଶିକ୍ଷା ବିଭାଗ 112ଟି ହାଇସ୍କୁଲରୁ ଆପଣଙ୍କର 24ଟାରେ ପ୍ରଧାନ ଶିକ୍ଷକ ନାହାନ୍ତି ଆଉ ସବୁ ମିଶେଇକି 143 ଜଣ ଶିକ୍ଷକ ନାହାନ୍ତି ସେ 143 ଜଣଙ୍କ ମଧ୍ୟରୁ 50% ବିଜ୍ଞାନ ଶିକ୍ଷକ 8ଟା ରୁମ୍ ଭିତରୁ 2ଟା ରୁମ୍ ଟୋଟାଲ୍ ନାଇଁ ଚଲବାର୍ ଟଏଲେଟ୍ ଲାଇଟ୍ ବି ତାମାନେ କେନ୍ସିଟା ନାଇଁ ଚଲବାର୍ ବାଉଣ୍ଡ୍ରୁ ବି ତାମାନେ ସବୁଆଡ଼େ ମେଲା ହେଇଯିବାର୍ ଲାଗି ମଦୁଆମାନେ ଆସିକରି ଭିତରେ ବହୁତ ତାମାନେ ମଦ ଗଞ୍ଜେଇ ପିଇକରି କ୍ଷୟକ୍ଷତି କରୁଛନ୍ କେନ ସ୍କୁଲ ଚକାଚକ ତ ଆର୍ କେନ ଆଇଜ ବି ପୁରୁଣା ଭଙ୍ଗା ଘରେ ପାଠ ପଢ଼ୁଛନ୍ ପିଲା ସମ୍ବଲପୁର ଜିଲ୍ଲାରେ 112ଟା ହାଇସ୍କୁଲ ଥିବାର ବେଲ୍କେ ଡିସେମ୍ବର ଶେଷ ତକ୍ ସବୁ ସ୍କୁଲ 5Tରେ ରୂପାନ୍ତରୀକରଣ ହେବା ଖାଲି ସ୍କୁଲ ରୂପାନ୍ତରୀକରଣ କରିଦେଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଚମକି ଯିବାକେ ସମ୍ବଲପୁରରେ 24ଟା ପ୍ରଧାନ ଶିକ୍ଷକ ସଙ୍ଗେ 143ଟା ମାଷ୍ଟର ପୋଷ୍ଟ ଖାଲି ପଡ଼ିଛି ଯେନ ପ୍ରଧାନ ଶିକ୍ଷକ ନାଇନ ସେନ ହେଡ଼ମାଷ୍ଟର ଇନଚାର୍ଜ ସ୍କୁଲ ଚଲାଉଛନ୍ ଲକ୍ଷାଧିକ ଟଙ୍କା ଖର୍ଚ୍ଚା କରିକି ସ୍ମାର୍ଟ ସ୍କୁଲ ଖାଲି କରୁଛନ୍ ହେଲେ ମାଷ୍ଟର ଦେବାଥି ଫେଲ୍ ରାଜ୍ୟ ସରକାର ଅଭିଯୋଗ କରିଛେ ବିଜେପି ସେନ୍ତା ପିଲାଙ୍କର ପାଠପଢ଼ା ଲାଗି ମାଷ୍ଟର ଦରକାର କହିଛନ୍ ଶିକ୍ଷାବିତ ତଥ୍ୟ ଯାହା କହୁଛି ସେହି ଅନୁସାରେ 112ଟି ହାଇସ୍କୁଲରୁ 112ଟି ହାଇସ୍କୁଲରୁ ଆପଣଙ୍କର 24ଟାରେ ପ୍ରଧାନ ଶିକ୍ଷକ ନାହାନ୍ତି ଆଉ ସବୁ ମିଶେଇକି 143 ଜଣ ଶିକ୍ଷକ ନାହାନ୍ତି ସେ 143 ଜଣଙ୍କ ମଧ୍ୟରୁ 50% ବିଜ୍ଞାନ ଶିକ୍ଷକ ଯେଉଁମାନେ PCM ଆଉ CBZ ଶିକ୍ଷକ ଗୁଡ଼ା ନାହାନ୍ତି ତାହେଲେ ଏବେ ନବମ ଓ ଦଶମ ଶ୍ରେଣୀର ଛାତ୍ରମାନେ କରିବେ କ'ଣ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି ସେଇଟା ଗୋଟେ ଉଦ୍ବେଗର ବିଷୟ ଦୁର୍ଭାଗ୍ୟର କଥା ସ୍କୁଲରେ ବିଲ୍ଡିଂ ନିହାତି ଜରୁରୀ ଶିକ୍ଷା ବ୍ୟବସ୍ଥା ବିଲ୍ଡିଂ ଜରୁରୀ କିନ୍ତୁ ତା ସାଙ୍ଗେ ଯେଉଁଟା ନିହାତି ଜରୁରୀ ପିଲାମାନେ ପଢ଼ିବେ କ'ଣ କାହାକୁ କିଏ ପଢ଼େଇବ ତ ଶିକ୍ଷକ ସେ ଶିକ୍ଷକ ଆଜି ଯେକୌଣସି ସ୍କୁଲକୁ ଯିବେ ଆପଣ ଶିକ୍ଷକର ଅଭାବ ଅଛି କୌଣସି ବି ସ୍କୁଲକୁ ଏଭଳିକି ଗୋଟେ ଗୋଟେ ଶିକ୍ଷକ 5-5ଟା କ୍ଲାସକୁ ପଢ଼ାଉଛନ୍ତି ତେଣୁ ଇଏ 5T ନାଁରେ ରୂପାନ୍ତରୀକରଣ ଇଏ ଗୋଟେ ପ୍ରହସନ ସରକାରଙ୍କୁ ତ ଆମେ କିଛି ଉପଦେଶ ଦେଇପାରିବା ନା ପରାମର୍ଶ ଦେଇପାରିବା ଏବଂ ସରକାର ଜାଣିଛନ୍ତି ଯେ ଶିକ୍ଷକ ପଦ ଜରୁରୀ ବୋଲି ଜାଣିଛନ୍ତି ନୁହେଁ ତାଙ୍କର କିଛି ବୋଧେ ବାଧ୍ୟବାଧକତା ଅଛି ସେପାଇଁ ସେ ଦେଇପାରୁନାହାନ୍ତି କିନ୍ତୁ କଥା ହେଉଛି ଯେଉଁ ସମୟରେ ଆମେ 5T ନାଁରେ ବହୁତ ପଇସା ଖର୍ଚ୍ଚ କରୁଛେ ବାହାର ଚାକଚକ୍ୟରେ ସେଇ ପଇସା ଯଦି ଦରମା ଆକାରରେ ଦିଆହେବା ଦରମା ଯଦି ସର୍ଟେଜ୍ ଅଛି ସେଇ ପଇସାକୁ ବିନିଯୋଗ କରି ଆଗ ଶିକ୍ଷକ ପଦ ଆଗ ଜରୁରୀ ପୂରଣ ଜରୁରୀ ଭାବେ ସେଇଟା ପୂରଣ କରିବା କଥା ଆପଣ ରଙ୍ଗ ନ ଲାଗିଲେ ବି ଚଳିବ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ହୁତୁମା ଗାଁ ଇ ଗୋଟେ ମାତ୍ର ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲକେ ଦେଖିଲେ ଯେ କେହି ବି ରାଜ୍ୟ ସରକାରଙ୍କର ଶିକ୍ଷା ଭିତ୍ତିଭୂମି ଉପରେ ପ୍ରଶ୍ନ ଉଠାବା ବିପଦ ଭିତରେ ବୈଚନ୍ ଦେଶର ଭବିଷ୍ୟତ ସ୍କୁଲରେ ପହିଲାନୁ ଅଷ୍ଟମ ଶ୍ରେଣୀ ତକ 150 ଛୁଆ ପାଠ ପଢ଼ୁଛନ୍ ହେଲେ ଶିକ୍ଷକ ମାତ୍ର 5 2ଟା ଭଙ୍ଗା ଦଦରା ଘରେ ପିଲାଙ୍କର ପାଠପଢ଼ା ଚାଲିଥିବାର ବେଲ୍କେ ଅଙ୍ଗନୱାଡ଼ି କେନ୍ଦ୍ର ବିଲ୍ ସ୍କୁଲ ପରିସରରେ ଅଛେ ହେଲେ ସ୍କୁଲ ବାଡ଼ା ଅତ୍ୟା ଥିବା ଲାଗି ମଦୁଆଙ୍କର ଆଡ୍ଡା ପାଲଟିଗଲାନ ବାର ବାର ଅଭିଯୋଗ ପରେ ବି ସରକାର ନେଇ ଶୁଣବାର ଜଲ୍ଦି ମାଷ୍ଟର ଆର୍ ସ୍କୁଲ ଘର ନାଇଁ ଦେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ ସ୍କୁଲ କମିଟିର ସଦସ୍ୟ ଯେନ୍ଟା ବି ଆମ କୋଠରୀ ସବୁ କ୍ଷୟକ୍ଷତି ହେଇଯାଇଛି ଆଉ 8ଟା ରୁମ୍ ଭିତରୁ 2ଟା ରୁମ୍ ଟୋଟାଲ ନାଇଁ ଚଲବାର୍ ଟଏଲେଟ୍ ଲାଇଟ୍ ବି ତାମାନେ କେନ୍ସିଟା ନାଇଁ ଚଲବାର୍ ବାଉଣ୍ଡ୍ରୁ ବି ତାମାନେ ସବୁଆଡ଼େ ମେଲା ହେଇଯିବାର୍ ଲାଗି ମଦୁଆମାନେ ଆସିକରି ଭିତରେ ବହୁତ ତାମାନେ ମଦ ଗଞ୍ଜେଇ ପିଇକରି କ୍ଷୟକ୍ଷତି କରୁଛନ୍ ଆମର ଦାବି ଯଦି ଉପର ପ୍ରଶାସନ ବିଭାଗ ଯଦି କିଛି ଯଦି ଶୁଣତେ ବୋଇଲେ ଆମେ ସେତୁ ଉପକୃତ ହେତୁ ସ୍କୁଲରେ ବାଉଣ୍ଡ୍ରି ନେନ ଆଜ୍ଞା ଖାଲ କୁଡ଼ା ହେଇଛେ ମଦୁଆ ଗୁନ୍ଧାମାନେ ପଲେଇ ଆଉଛନ୍ ବାଉଣ୍ଡ୍ରିଟେ ହେଲେ ଗେଟ୍ଟେ ହେଲେ ଭଲ ହେତା ଆଜ୍ଞା ମଦୁଆ ଗୁଞ୍ଜାମାନେ ଆସିକି କେଚ୍ କେଚ୍ ବୋତଲ ଫଟେଇ ଦେଉଛନ୍ ହେଁ ଗଞ୍ଜେଇ ପିଇକିରି ମାଚିସ୍ ପକେଇ ଦେଉଛନ୍ ବିଡ଼ି ପକେଇ ଦେଉଛନ୍ ସବୁ କିଛି କେଚ୍ କେଚା କରିଦେଉଛନ୍ ମଦ ଆନିକରି ବି ଇନ ପିଉଛନ୍ ଜରି ପକେଇ ଦେଉଛନ୍ ସବୁ କିଛି କେଚ୍ କେଚା କରିଦେଉଛନ୍ ହେଁ ବାଉଣ୍ଡ୍ରି ହେଲେ ଭଲ ହେତା ହୁତୁମା ସ୍କୁଲର ସମସ୍ୟା ବିଷୟରେ ଆମେ ଅବଗତ ଅଛୁ ଏବଂ ଏ ଦିଗରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ତା'ର ଯେମିତି
शीघ्र समाधान हो पार से दिग्वे आम चेषा कर समाधान पर आम चेष्टरत स्कूल मान के दुर्बलिया भित्तिभूमि नाइन दरकार हिसाब से मास्टर भल पाठपढ़ा संगे छात्र छात्री सुरक्षा दायित्व हो राय सरकार कर हेले केंसी रूप्रे सरकार को नजर नाइन खाली स्कूल रंग आर स्मार्ट क्लासरूम करी ठिकादार पोषुचन के राय सरकार समलपुर नु कैमेरा पर्सन बादल सेन्द्रियाकर संगे मलय भुई और सुवर्णपुर बिनकानु सृजन कुमार पंडा को रिपोर्ट अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।